ଦ୍ୱାରା ଦେଖେଇବୁ ଆମେମାନେ ଅଡିଟ୍ କରିବେ ଆପଣମାନେ, କାହିଁକି ନା ଆପଣମାନେ ହିଁ ଜନତା। ନମସ୍କାର, ମୁଁ ସତରୂପା ସାମନ୍ତରାୟ ଜନ ଅଡିଟ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦେବଗଡ଼ ପରେ ମୁଁ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଜିଲ୍ଲା ବଲାଙ୍ଗୀର ଜିଲ୍ଲାରେ ଆସିକି ପହଞ୍ଚିଛି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଛିଡ଼ା ହୋଇଛି, ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତର କୁମିଆପାଲି ଗାଁରେ ଅଛି। ଆଉ ଇଏ କୁମିଆପାଲିର ଗାଁର ଚିତ୍ର କିଛି ଅଲଗା ରହିଛି। ସମ୍ପୂର୍ଣ୍ଣ ଜଙ୍ଗଲ ଭିତରେ ଗାଁଟି ରହିଛି। ଚାରିଆଡ଼େ ଯଦି ଦେଖିବା ସୁଉଚ୍ଚ ଗଛ ବୃକ୍ଷରାଜି ସବୁ ରହିଛି, କିନ୍ତୁ ୟାରି ଭିତରେ ଏମାନଙ୍କ ଦୁଃଖ ଦୁର୍ଦ୍ଦଶା ସବୁ ଜିନିଷଠୁ ବଳି ଯାଇଛି। ଆଉ ସବୁଠାରୁ ବଡ଼ କଥା, ଯେଉଁ ଶିକ୍ଷାର କଥା ଆମେ ଲଗାତାର ଭାବରେ ଦେଖେଇ ଆସୁଛୁ, ଏଇଠି ବି ଶିକ୍ଷାର ଯେଉଁ ବ୍ୟବସ୍ଥା ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। ତେବେ କ'ଣ ବିଗିଡ଼ିଛି, କେମିତି ବିଗିଡ଼ିଛି, ଆଉ ଶିକ୍ଷା ପାଇଁ ଏମାନେ କେତେ ସଂଘର୍ଷ କରୁଛନ୍ତି, ଏଇ ଗାଁର ଛୋଟ ଛୋଟ ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି କଲେଜ ପଢ଼ୁଆ ଛାତ୍ରଛାତ୍ରୀ ପର୍ଯ୍ୟନ୍ତ, ଆଉ ସାଧାରଣ ଲୋକେ ଏଇଠି କେମିତି ବଞ୍ଚନ୍ତି, ଗାଁ ଲୋକଙ୍କର କ'ଣ ଅସୁବିଧା ରହିଛି, କ'ଣ ଦୁର୍ଦ୍ଦଶା ରହିଛି, ଆଉ ଏଇଠି ବିକାଶ କେତେ ସତ କେତେ ମିଛ, ସବୁ ଜିନିଷକୁ ପରଖିବା। ତେବେ ଚାଲନ୍ତୁ ମୋ ସହିତ ଗାଁ ଭିତରକୁ ଯିବା। ଏମାନେ ଏଇ ନାଳ ଦେଇକି, ଏଇ ନଦୀ ଦେଇକି ସୁକ୍ତେଲ ନଦୀ ଦେଇକି ସେପଟକୁ ଯାଆନ୍ତି। ସାଇକେଲରେ ସେଠୁ ପୁଣି ଧୁବଲପଡ଼ା ଯାଆନ୍ତି, ଧୁବଲପଡ଼ାରେ ଓହ୍ଲାନ୍ତି, ସେଇଠୁ ବସ୍ ଧରିକି ପାଟନାଗଡ଼ ପାଠ ପଢ଼ିବା ପାଇଁ ଯାଆନ୍ତି। ଇଏ ହେଉଛି ବ୍ୟବସ୍ଥା। ପ୍ରଥମ ଜିନିଷ ହେଲା ତ, ରେଙ୍ଗାଲିରେ ଗୋଟେ ଉଚ୍ଚ ଶିକ୍ଷାର କୌଣସି ବି କଲେଜଟିଏ ନାହିଁ। ସ୍କୁଲ କହି କହି ଲାଗି ଲାଗି ଏବେ ହେଇଛି, ଠିକ୍ କହୁଛି ନା, ସ୍କୁଲ ଏବେ ହେଇଛି, ଗୋଟେ ହାଇସ୍କୁଲ ଏବେ ହେଇଛି, କଲେଜର ତ ଏଠି କିଛି ବ୍ୟବସ୍ଥା ନାହିଁ। ଆଉ ଯେଉଁ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ପାଇଁ ଚାହିଁବେ ସେମାନେ ଏଇଠି ମୃତ୍ୟୁ ଭିତରେ ଗତି କରିକି ଯିବେ, କଲେଜରେ ପାଠ ପଢ଼ିକି ଆସିବେ। ସାର୍, ଇ ଯେନ୍ ବ୍ୟବସ୍ଥା, ଇଟା କେତେ ବଛର ହେଲା ଏନ୍ତା ଲାଗିଛି? ଦେଖୁନ୍, 1982 ପରେ ବଡ଼ ବନ୍ୟା ହେଲା, ଯେନ୍ଟାକି ଆପଣମାନେ ଜାଣିଛନ୍। 1982 ପରଠୁ ଇନ ପଞ୍ଚାୟତରାଜ ବ୍ୟବସ୍ଥା ଡଙ୍ଗା ବ୍ୟବସ୍ଥା କଲା, ତିନିଟା ଘାଟ, ପରମୁଡ଼ ଘାଟ, କୁମିଆପାଲି ଘାଟ, କବିଲୱାଲ ଘାଟ। ସେ ବ୍ୟବସ୍ଥା ଭିତରେ ଆଜି ତକ୍ ଇନ କୌଣସି ପ୍ରକାର ଭଗବାନଙ୍କ ରକ୍ଷା ଦୁର୍ଘଟଣା ନାଇଁ ହେବାର, ତାହେଲେ ଯେନ୍ଟା ଗୋଟେ ଆକ୍ସିଡେଣ୍ଟ ହେବାରେ ଯାଉଥିଲା ତାହା ବଞ୍ଚିଗଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଇ ଡଙ୍ଗାଟା ସରକାରୀ ବ୍ୟବସ୍ଥା ଭିତରେ ଅଛି, ଯେହେତୁ ପ୍ରତ୍ୟେକ ବର୍ଷ ଅକ୍ସନ୍ ହେଉଛି ଏବଂ ଅକ୍ସନ୍ରେ ଆମେ ଆଣୁଛୁ। କିନ୍ତୁ ଅକ୍ସନ୍ କଲେ ରାଜ୍ୟ ସରକାର, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ଲାଇଫ୍ ଜ୍ୟାକେଟ୍ ଦେବାର ବ୍ୟବସ୍ଥା କରବାର କଥା। ବାଧ୍ୟ ହେଇକି ଆମେ 10 ଟଙ୍କା 20 ଟଙ୍କା ଦଉଛୁ, ଆମର ରାଇଟ୍ଟା ଆମେ ଦଉଛୁ ପଇସା, ତାଙ୍କର ରାଇଟ୍ ହେଲା ଆମକୁ ଲାଇଫ୍ ଜ୍ୟାକେଟ୍ ଦେବାର ଟଙ୍କା। କିନ୍ତୁ ବାଧ୍ୟ ହେଇକିରି ଇନ ଯେନ୍ ଆଶ୍ରମ ସ୍କୁଲ ଅଛେ, ଆଦିବାସୀ ଛୁଆମାନେ ଯାଉଛନ୍, ହାୟର ସେକେଣ୍ଡାରୀ ସ୍କୁଲମାନଙ୍କୁ ଟୁକେଲମାନେ ଯାଉଛନ୍, ପିଲାମାନେ ଯାଉଛନ୍, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଇନୁ ପାକ୍ ପଡ଼ସି, ଆମେ ବାଧ୍ୟ ହେଇକି ଯାଉଛୁ ସ୍ୱାସ୍ଥ୍ୟର ଲାଗି, ପ୍ରଶାସନିକ ଜିଲ୍ଲାପାଳ କଲେକ୍ଟର ନିକେ ଯାଉଛୁ ଆମେ କୌଣସି ଅଭିଯୋଗ କରିବାର ଲାଗି, ବାଧ୍ୟ ହେଇକି ଜାଣୁଛୁ ମର୍ମ ବୋଲିକିରି। କିନ୍ତୁ ଯେହେତୁ ଆମର ରିକ୍ୱାରମେଣ୍ଟ ଫୁଲଫିଲ୍ ନାଇଁ ହୁଏ, ସେଥିଲାଗି ବାଧ୍ୟ ହେଇକି ଯାଉଛୁ ରାସ୍ତା। ଆଜ୍ଞା, ଯେନ୍ କହିଲେ ବଲାଙ୍ଗୀର ହସ୍ପିଟାଲ ମୁଖ୍ୟ ଚିକିତ୍ସାଳୟ, ଇନୁ ଇ ରାସ୍ତା ଦେଇକିରି କେତେ ବାଟ, ଇ ନାଲା ଦେଇକିରି କେତେ ବାଟ? ଇ ନାଲା ଦେଇ ଗଲେ 23 କିଲୋମିଟର। ଆର୍ ବୁଲିକରି ଗଲେ? ବୁଲିଗଲେ ଚନ୍ଦନବାଟ ବ୍ରିଜ୍ ଏବଂ ଖୋଲିଆପାଲି ବ୍ରିଜ୍ ଦେଇଗଲେ ଏଇ ସୁକ୍ତରିରେ ଆମକୁ 45 କିଲୋମିଟର ହେଇଯିବ। ମାନେ ଦେଖନ୍ତୁ, ଏଇ ରାସ୍ତା ଦେଇ ଏଇ ଯେଉଁ ନାଳ ରହିଛି ବା ଏଇ ସ୍ରୋତ ଭିତରେ ଗଲେ ପାଖାପାଖି କେତେ କିଲୋମିଟର? 25 କିଲୋମିଟର। 25 କିଲୋମିଟର, ଆଉ ଯଦି ବୁଲିକି ଯାଉଛନ୍ତି ପାଖାପାଖି 45-50 କିଲୋମିଟର ପଡ଼ିଯାଉଛି। ଯଦି ଭାବନ୍ତୁ ଜଣେ ଗର୍ଭବତୀ ମହିଳା ଥିବେ କି କାହାର ଦେହ ଅସୁସ୍ଥ ହୋଇଯାଇଥିବ, ଯାହାଙ୍କୁ ହସ୍ପିଟାଲ ନେବାର ଅଛି ଆଉ ସଡନ୍ ନେବାର ଅଛି, ତାହେଲେ ଲୋକେ କେଉଁ ବାଟରେ ନେବେ, ସର୍ଟକଟ୍ରେ ନେବେ ନା ଲମ୍ବା ରାସ୍ତାରେ ନେବେ, ଆପଣମାନେ ଚିନ୍ତା କରନ୍ତୁ। ଆଉ ସାର୍, ଏଇଟା ପୁଲିଆ କାହେଲେ ନାଇଁ ହେବାର, ମାନେ କିଛି କାରଣ ଅଛି ପୁଲିଆ ନାଇଁ ହେବାର? ଦେଖୁନ୍, ଆମେ ବାରମ୍ବାର ରାଜ୍ୟ ସରକାରକୁ ଅବଗତ କରିଛୁ, ଆମେ ଅବଗତ କରିଥିଲୁ ଯେହେତୁ ଲୋଡ଼ ସୁକ୍ତେଲ ନଦୀବନ୍ଧ ଯୋଜନା 1997 ସରକାର ସ୍ଥିର କଲେ ଏବଂ 222 କୋଟି ଟଙ୍କାରେ ଇନ ତାଙ୍କ ଶୁଭାରମ୍ଭ ଦେଲେ ମୁଖ୍ୟମନ୍ତ୍ରୀ। ଆମେ ମୁଖ୍ୟମନ୍ତ୍ରୀକେ କହିଲୁ ଯେହେତୁ ଗୋଟେ ଭଲ ଜାଗା, ବାହାଲ ପାଣି କିସମ ଧାନ ଭଲ ହେସି, ଇନ ଲୋକ କୃଷି କର୍ମଣ ପୁରସ୍କାର ପାଇଛନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, ଧାନ ଭଲ ପ୍ରଡକ୍ସନ୍ ହେସି ବୋଲିକିରି, ତେଣୁକରି ଆମେ ପ୍ରତ୍ୟେକ 5 କିଲୋମିଟର ପରିଧି ଭିତରେ ଗୋଟେ ଗୋଟେ ଆନିକଟ କରି ଦିଆଯାଉ, ଯଦ୍ୱାରା ଲିଫ୍ଟ ଇରିଗେସନ୍ ମାଧ୍ୟମରେ ଉଠା ଜଳସେଚନ ହେବା ଏବଂ ଲୋକମାନେ ବିସ୍ଥାପନର ସମସ୍ୟା ନାଇଁ ଉଠେ। ଯେହେତୁ ସରକାର ହୀରାକୁଦ ନୁ, ଲୋର ଇନ୍ଦ୍ର ନୁ, ଲୋର ଜଳସେଚନ ପ୍ରକଳ୍ପ ଯାହା ଅଛି, ଯେନ୍ ବି ଜଳସେଚନ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ଥଇଥାନ ନାଇଁ କରିପାରବାର, ଆମେ ବାରମ୍ବାର ଅବଗତ କରିଛୁ ସରକାରକେ, ଇନ ଆପଣ ଉଠା ଜଳସେଚନ ମାଧ୍ୟମରେ ଇରିଗେସନ୍ କରୁନ୍,
ପ୍ରତ୍ୟେକ 5 କିଲୋମିଟର ଏରିଆରେ ଆଡ଼ିବନ୍ଧ କରୁନ୍ ଏବଂ ବିସ୍ଥାପନ ସମସ୍ୟାକେ ଆପଣ ଦୂର କରୁନ୍। ଯେହେତୁ ବିସ୍ଥାପିତ ମାନଙ୍କର ସମସ୍ୟା ଆପଣ ଆଇତମ ନାଇଁ କରିପାରବାର, ବାରମ୍ବାର କହିଲା ସତେ ବି ସରକାର ନାଇଁ ମାନବାର। ଇନ 15 ଖଣ୍ଡ ଗାଁ ହେଇଗଲାନ, ଆୱାର୍ଡ ହେଇଗଲାନ, ଡିସପ୍ଲେସ୍ ହେଇଗଲେନ, ଆମେ ବର୍ତ୍ତମାନ 14 ଖଣ୍ଡ ଗାଁ ଅଛୁ। ବିସ୍ଥାପନ ମାନଙ୍କ କଥା କହିଲେ ହୁଏତ ମାନେ ଆପଣମାନେ ଏଇଥିପାଇଁ ଡରୁଛନ୍ତି ବିସ୍ଥାପନ ପାଇଁ କି ହୀରାକୁଦରେ ଯେଉଁମାନେ ବିସ୍ଥାପିତ ହେଇଥିଲେ ସେମାନଙ୍କୁ ସୁବିଧା ମିଳିଲାନି। ଦେଖୁନ୍, ଆମେ ବାରମ୍ବାର ପେପର ପତ୍ରିକାରେ ଦେଖୁଛୁ ହୀରାକୁଦ ନଦୀବନ୍ଧ ଯୋଜନାରେ ଯେଉଁମାନେ ବିସ୍ଥାପିତ ହେଇଛନ୍ ବର୍ତ୍ତମାନ ଆଜି ତ ଥଇଥାନ ନାଇଁ ହେବାର। ତେଣୁ ସେ କଥାକେ ଆଖି ଆଗରେ ରଖିକିରି ଆଜି ବି ବଲାଙ୍ଗୀର ଜିଲ୍ଲା ଆଡମିନିଷ୍ଟ୍ରେସନ ଥଇଥାନ କଲୋନୀ ଗୋଟେ ନବନା ହେଇଛେ। ଯେନ୍ତା ଭାବରେ ଲୋକଙ୍କର ସେ ଗୋଟିଏ କଥା, ଯେହେତୁ କି ହୀରାକୁଦରେ ବିସ୍ଥାପିତ ମାନଙ୍କୁ ବିସ୍ଥାପନ ଯେଉଁମାନେ ହେଇଛନ୍ତି ବିସ୍ଥାପିତ ମାନଙ୍କର ସବୁ ସମସ୍ୟା ଦୂର କରିପାରିଲେ ନାହିଁ, ସବୁ ସମସ୍ୟାକୁ ଠିକ୍ସେ ସମାଧାନ କରିପାରିଲେ ନାହିଁ, ଯାହାଫଳରେ ଲୋୟର ସୁକ୍ତେଲ ଯେତେବେଳେ ହେଉଛି ବ୍ରିଜ ଯେଉଁ ନଦୀବନ୍ଧ ଯୋଜନା ଚାଲିଛି, ବିସ୍ଥାପନ ମାନେ ଏବେ ବି ଡରୁଛନ୍ତି, ବିସ୍ଥାପିତ ମାନେ ଏବେ ବି ମନ ଭିତରେ ଆଶଙ୍କା ରଖିଛି, ଆଉ ଯେଉଁମାନେ ବିସ୍ଥାପିତ ହେବାକୁ ଯାଉଛନ୍ତି ସେମାନଙ୍କ ମନରେ ବି ଭୟ ଧୀରେ ଧୀରେ ବଢ଼ିବାରେ ଚାଲିଛି। ବୁଇରେ ତମେ ଏଇ ବାଟ ଦେଇକରି ଡେଲି ଯିବା ଆସିବା କରୁଛ, ଯେ ଡର ନା ଲାଗେ? ନାଇଁ ଡର ନି ଲାଗେ ଭାଇ, ଡରୁଥିସୁଁ ଭେଲ ଆମର ଡଙ୍ଗାଟା ଖସିଯିବ ବୋଲିକରି, ହେଲେ ଡରୁଥିଲେ ହେଲେ କାଁ କର୍ମା, ଆମର ତ ସୁବିଧା ନାଇଁନ, ସବୁଆଡ଼ୁ ଧରିବା ପଡ଼ୁଛି, ଯିବାଟେ ସର୍ଟକଟ୍ ରାସ୍ତା ହେଲେ ବି ଆମର ଜୀବନକେ ବିପଦରେ ରଖି ଦେଇକିନା ବି ଆମେ ପଢ଼ିବା ପାଇଁ ଯାଉଛୁ। କେତେ କେତେ ଜଣ ଯାସ ହେନ୍ତା ଡଙ୍ଗାରେ? ତମେ 2 ଲୋକ ଯାସ କି ଆର୍? 3 ଜଣ ଯାସ। ପ୍ରତ୍ୟେକ ଦିନ 3 ଜଣ ଝିଅ ଏଇ ରାସ୍ତା ଦେଇକି ଯାଆନ୍ତି। ଚିତ୍ର ଦେଖନ୍ତୁ କିଭଳି ଭାବରେ ଲୋକେ ଯାଉଛନ୍ତି, ପୁଣି ଆରପଟୁ ଲୋଡ଼ ହେବେ, ଲୋକ ସେଠି ଲୋଡ଼ ହେବେ ଡଙ୍ଗାରେ, ପୁଣି ଏଠି ପାର ହେବେ। ଇଏ ହେଉଛି ବିକାଶର କଥା, ଇଏ ହେଉଛି କିଭଳି ଭାବରେ ସାଧାରଣ ଲୋକଙ୍କୁ ବିକାଶର ପାଠ ପଢ଼ାଉଥିବା ସରକାରଙ୍କ କଥା। ଆହୁରି ଗାଁ ଭିତରକୁ ଯିବା, ଲୋକଙ୍କ ସହିତ ମିଶିବା। ବଲାଙ୍ଗୀର ଜିଲ୍ଲା ଲୋହେସିଙ୍ଗା ବ୍ଲକ ଅନ୍ତର୍ଗତ କୁମିଆପାଲି ନାମକ ଏ ଗାଁ କହିଲେ କିଛି ମାଟି ଖପର ଘର, ପୁଣି କିଛି ଚାଳ ଛପର ଘର, କିଛି ମାଟି ଲେପା, ପୁଣି କିଛି ଭଙ୍ଗା କାନ୍ଥ। ତାରି ଭିତରେ ପାରିବାରିକ ସୂତ୍ରରେ ବନ୍ଧା ହୋଇଥିବା କେତେଜଣ ମଣିଷ, ପୁଣି ନୀତି ସକାଳେ ସଞ୍ଜେ ଏଇ ମଣିଷମାନେ ପାଖ ପଡ଼ିଶା ମଣିଷମାନଙ୍କ ସହିତ ମିଶି ସୁଖ ଦୁଃଖ ହସ କାନ୍ଦ ଭଲ ମନ୍ଦର ସଂଜ୍ଞାକୁ ବଖାଣୁଥିବାର ଇଏ ହେଉଛି ଦୃଶ୍ୟ। ଏ ଦୃଶ୍ୟ ହିଁ ସୂଚାଇ ଦିଏ ଗାଁ ମୋର ଆଜି ବି ସମୟରେ ସମାନ ସ୍ଥିତିରେ ଅଛି, ତଥାପି ମୋତେ ଖୋଜିବାକୁ ପଡ଼ିବ ଏ ଗାଁର ସ୍ଥିତି ଆଉ ପରିସ୍ଥିତିକୁ। ଗାଁ ଭିତରକୁ ଆମେ ଯେତେବେଳେ ଆସିଥାଉ, ଆଉ ଗାଁର ସବୁଠୁ ସେଣ୍ଟର ପଏଣ୍ଟ ବା ପିଣ୍ଡି ଯେଉଁଠି ଥାଏ ସେଠି ଲୋକଙ୍କର ଆସର ଜମୁଥାଏ। ଏଇଠି ବି ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଦେଖନ୍ତୁ କିଛି ଲୋକଙ୍କର ଆସର ଜମିଛି, ତାସ୍ ଚାଲିଛି, ଖେଳ ଚାଲିଛି, ତାସ୍ର ମଜା ନେଉଛନ୍ତି। ଆମେ ତାଙ୍କୁ ପଚାରିବା ଏଇ ଅଞ୍ଚଳର ଅସୁବିଧା କେତେ, ସୁବିଧା କେତେ। ଭାଇ ତାସ୍ ଖେଳୁଛ? ହଁ ଆଜ୍ଞା। କାମ ଭୁତା ନାହିଁ ଭାଲି? କାମ କମାର ସାରିକରି 12-1 ବଜେ ଆମେ ତାସ୍ ଖେଳୁଛୁ। 3 ବଜେ ତ ଟାଇମ୍ ପାସ୍। ଟାଇମ୍ ପାସ୍? ହଁ। ତାସ୍ ଖେଳିକି ଟାଇମ୍ ପାସ୍ କରୁଛ? କିଛି କାମ ନାହିଁ? ନ କାମ ଅଛେ, କାମ କରୁଛୁଁ। ଆରୁ ଏଇଟା ଆମେ 12-1 ବଜେରୁ 3 ବଜେ ତ ଟାଇମ୍ ପାସ୍ କରୁଛୁଁ, ତାପରେ 3 ବଜେ ହେଲେ ଫେର୍ କାମ କରି ଯାଇଛୁଁ। ତମେ ଏଇ ଗାଁର ଲୋକ ତ? ହଁ ଆଜ୍ଞା। ଗାଁରେ ସବୁ ସୁବିଧା ଅଛେ? ବହୁତ ଅସୁବିଧା ଅଛେ ଆଜ୍ଞା। କାଣା କାଣା ଅସୁବିଧା? ଅସୁବିଧା ବେଲେ ଆମେ ଯେତେବେଳେ ପନିପରିବା ଚାଷ୍ କରୁଛୁ, ନଦ ପାଣି ନେଉଛେ, ଦେଖିକରି ଯିବାର୍ ଲାଗି ସିଆଡ଼େ ବହୁତ ଅସୁବିଧା ହେଉଛେ ଆମକୁ। ଆର୍ ଡଙ୍ଗା ପଡ଼ିଛେ, ବହୁତ ପାଣି ଆସିଲେ ଡଙ୍ଗା ନି ପଡ଼୍ବାର୍, ଆର୍ ଡଙ୍ଗାରେ ଯୁଥିବ ବେଲେ ବି ଡଙ୍ଗା କେତେବେଳେ ବୁଡ଼ିଯିବାର ଚାନ୍ସ ବି ଅଛେ। ପନିପରିବା ଚାଷ କାଣା ଅସୁବିଧା ହେଉଛେ? ପନିପରିବା ପୁଟଲ ଯୋ ଆସୁଁ, ଭେଣି ଯୋ ଆସୁଁ, କାଙ୍କେ ଯୋ ଆସୁଁ, ନେବାର୍ ଲାଗି ସିଆଡ଼େ ଖଣ୍ଡକେ ପାଣି ନାଇଁ ହେଲେ ଅଷାଢ଼ ମାସେ ବହୁତ ଅସୁବିଧା ହେସି। ପନିପରିବା ସବୁ ବର୍ଷ ଭଲସେ ଚାଷ୍ ହେସି କି କାଣା? ବହୁତ ଚାଷ୍ ହେସି, ବହୁତ ଚାଷ୍ ହେସି। ଆମର୍ଟା 20 ପାକିଟ୍ ଜାଗିର ବାହାରସି 8 ଦିନ ଘାଏ ପୁଟଲ। ହଁ, 5000 ଜାଗି ଯୋଗେଇଛୁ ପୁଟଲ। ଏଥିଲାଗି ସରକାରୀ ସହାୟତା ଯାହା ଯାହା ରହୁଛେ ପରିବା ଚାଷର ଲାଗି ନେଉଛ କି ନିଜରଟା ସବୁ? ନିଜରୁ ବାହାର କରିକରି କରୁଛୁ ଆଜ୍ଞା। ସେ ସାର ଇଏ ସେ ସବୁ ତମେ ନାଇଁ ଜାନ ଭାଲି? କେନ୍ତା ନେସନ୍ କାଣା କି ତମକୁ? ଆମେ ନି ଜାନବାର୍। ଆମର ଯେନ୍ ଏଇଟା
ବ୍ଲକ୍ ଅଛେ ବି ଲୋସିଙ୍ଗାରେ ଆମକୁ କିଛୁ ନେବାର୍ କାଜି ଏନ୍ତା ଫ୍ରିରେ କିଛି ନି କହେବା ବି ବୋଲେ ଆମେ କିଛୁ ପାଇବାରନି ସରକାରରୁ ଆମେ ନିଜେ କିଣିକରି ନିଜେ ସବୁ କରୁଛୁ। ଆଚ୍ଛା ଭାଇ ଯାହା କହିଲେ ପରିବା ଚାଷ କରନ୍ତି ଆଉ ବେଶ ଭଲ ଦୁଇ ପଇସା ସେଠୁ ଉପାର୍ଜନ ବି କରନ୍ତି, କିନ୍ତୁ ଯେଉଁ ପରିବା ଚାଷ କରିକି ଭଲ ଦୁଇ ପଇସା ଉପାର୍ଜନ କରନ୍ତି ସେ କେବଳ ନିଜସ୍ୱ ପଇସାରେ ନିଜସ୍ୱ ଯେଉଁ ଅର୍ଥରାଶିରେ, ଏହାକୁ ନେଇକି ସରକାରୀ ସ୍ତରରେ ଯଦି ଦେଖିବା ଆମର ପନିପରିବା ଚାଷକୁ ଅନେକ ପ୍ରୋତ୍ସାହନ ଦିଆଯାଉଛି, କିନ୍ତୁ ସେଇ ପ୍ରୋତ୍ସାହନ ରାଶି ସେଇ ଯେଉଁ ଯଦି କହିବା ଯାହା ସରକାରୀ ସ୍ତରରେ ଯୋଜନା ସବୁ ରହିଛି ପରିବା ଚାଷକୁ ନେଇକି ଯେଉଁ ସହାୟତା ରହିଛି ଏମାନଙ୍କ ପାଖରେ ପହଞ୍ଚି ପାରୁନି। ଭାଇ ଗାଁରେ ସ୍କୁଲ କଲେଜ ସବୁ ଅଛେ? ସ୍କୁଲ ଅଛି, କଲେଜ କଲେଜ ନାହିଁ। କଲେଜ କେନ୍ତା କାଣା କରୁଛନ୍ତି ପିଲାମାନେ? କଲେଜ ଆମେ ଯେତେବେଳେ ସମ୍ମୁଖୀନ ହେଉଛୁ ପାଟନାଗଡ଼ ବଲାଙ୍ଗୀର ଭଇଁସା ଇଏ ଯେନ୍ ମାଧ୍ୟମ ଆମେ ନଈଟେ ପାର ହେଇକରି ସେ ପାଟ ଯାଉଛୁ ସେଠିକି ଆମକୁ ବହୁତ ଅସୁବିଧା ହେଉଛି। ଆମେ ବି ଦେଖୁଥିଲୁ କଲେଜ ଛୁଆମାନେ ସବୁ ହେଫାଲୁ ପାର ହେଇକରି ଯାଉଥିଲେ, ଜୀବନରେ ତ ବିପଦ ରହୁଛି ଆଜ୍ଞା, ଜୀବନ ବିପଦ ରହୁଛେ, ଆମ ପୁରା ବହୁତ ବିପଦ ରହୁଛି, ଆମେ ବିପଦର ସମ୍ମୁଖୀନ ସଦାବେଳେ ହେଉଛୁ। ଯେନ୍ ଆମେ ଗ୍ରାମବାସୀ ଅଛୁ କି ପଡ଼ୋଶୀ ଯେତେ ଅଛୁ ଏ ସାଇଟ୍ରେ ବି ଆମେ ସେ ନିର୍ଦ୍ଧାରିତ କରୁଛୁ ଆମେ ସେ ଜୀବନକେ ଯାପନ କରବାର୍ ଲାଗି ଚାହୁଁଛୁ, ହେଲେ ବି ଆମ ଲାଗି ବିପଦ ସବୁ ଚାରିଆଡ଼ୁ ଘେରେ ଯାଇଛି। ମଉସା ତମକେ ଏଇ ଗାଁରେ କେତେ ବର୍ଷ ହେଲାନ? କମ୍ ସେ କମ୍ 30 ବର୍ଷ ପାଖି ହେବାନ। ଏଇ ଗାଁ ଥି ଆଗରୁ କେନ୍ ଗାଁ ଥି ରହୁଥିଲେ? ଘସାରେ। ଘସେନରେ ଗାଁରେ 30 ବର୍ଷ ହେଲାନ, ଏଇ ଗାଁରେ ରହିଲେନ, ଆପଣଙ୍କୁ କେତେ ବର୍ଷ ହେଲାନ? ମୋତେ ଏଇଟା 52 ଚାଲିଛି। 52 ଚାଲିଲାନ ବେଲେ 30 ବର୍ଷ ବେଲେ ଏଇ ଗାଁରେ ଆପଣ ରହିଲେନ, 52 ବର୍ଷ ଆପଣଙ୍କୁ ହେଲାନ ୟାର ଭିତରେ, ତ ଗାଁରେ କାଣା କାଣା ଉନ୍ନତି ହେଇଛି? ଗାଁ ଆମର ମସଲରେ କିଛି ଉନ୍ନତି ନାଇଁ ହେଇପାର ଆଜ୍ଞା, କିଛି ଉନ୍ନତି ମାନେ କିଛି ବି ନାଇଁ ଯେନ୍ କହୁଛ, କାଣା କାଣା ନେଇ ହେଇ ଭାବୁଛ? ରୋଡ଼ ରାସ୍ତାଟି ଏବେ ବନିଛି ହେଲେ ଆମେ ଯେନ୍ ଅସୁବିଧା ହେଲେ ବୁଲିକରି ଯେନ୍ ରାଉଣ୍ଡ ସାରା ଯେ ତାମାନେ ଇ ରେଙ୍ଗାଲିକେ ଆମକୁ ସବୁଠି ନେଇଗଲେ ବି ନେଇ ପୋତୁ ସେତେ ଲୋକ। ଆଚ୍ଛା ଏବେ ଗୋଟେ ବିରିଟି ମଲା ବେଳେ ଟେମ୍ପରାରିର ଯାଉ ଏତେ ଅସୁବିଧା ସୀମାବା। ଆରେ ଇଆଡ଼ ଯଦି ମେନ୍ ହସ୍ପିଟାଲକେ ଯିବାର ହେଲେ ଇଆଡ଼େ ଯେ ଆର ମେନ୍ ଡଙ୍ଗା ଡଙ୍ଗା ଫେର ଯଦ ପାଣି ଯାଉ ବଳି ହେଲେ ନାଇଁ ବଲାଙ୍ଗୀର ହସ୍ପିଟାଲ ଗଲା ହେଲେ ତ ବଡ଼ା ଗୁଲଗୁଲା ହେବା, କାଁ କରମା ରାସ୍ତା ନେଇ ନାମ ସରପଞ୍ଚ କି ବିଡ଼ିଓ କି ତହସିଲଦାର କିଏ କେବେ ଆଇଛନ୍ ଗାଁକେ? ଆର୍ ଗର୍ଭବତୀ ମହିଳା ମାନଙ୍କୁ କେମିତି କାଣା ହସ୍ପିଟାଲ ନେସ? ଡଙ୍ଗାରେ ବି ପାର କରା ହଉଛେ, ଡଙ୍ଗାରେ ବି ପାର କରା ହଉଛେ, ଚିଦ୍ରେ କରିକି ନେବାର ପଡ଼ୁଛେ ଆମ ଚନ୍ଦ୍ରଭାଟ ଦେଇକରି ବଲାଙ୍ଗୀରକେ 45 କିଲୋମିଟର ପଡ଼ୁଛେ, ଆର୍ ଡଙ୍ଗାରୁ ଡଙ୍ଗା ଆଡ଼ୁ ଗଲେ 25 କିଲୋମିଟର ପଡ଼ୁଛେ ଆମକୁ ବଲାଙ୍ଗୀର। ବୋଲେ ଗର୍ଭବତୀ ମହିଳାଙ୍କୁ ଟେକିକି ନେବା ପଡ଼ୁଥିବା? ହଁ, ବୋହିକରି ନେସୁ ଡଙ୍ଗାରେ ବସେଇକିନା। ହଁ, ଯାହାକି ଏମର୍ଜେନ୍ସି ଜ୍ୱର ଫର ହେଲେ ଝାଡ଼ା ବାନ୍ତି ଆମକୁ ବୋହିକରି ଖଟରେ ନିଆ ହେସି ଆର ଖଣ୍ଡକେ କଖାଲକେ, କଖାରୁ ଆମ୍ବୁଲାନ୍ସ ଲାଗ୍ସି। ଯେମିତି ଆମେ କହୁ ସବୁ ସମସ୍ୟା ଗୋଟିଏ ପ୍ରମୁଖ ସମସ୍ୟା ସହିତ ବାକି ସବୁ ସମସ୍ୟା ଧୀରେ ଧୀରେ କନେକ୍ଟ ହେଇକି ଥାନ୍ତି ବା ଯୋଡ଼ି ହେଇକି ଥାନ୍ତି, ଏଇଠି ବି ସ୍ଥିତି କିଛି ଠିକ୍ ସେଇଭଳିଆ, ମାନେ ଯଦି ଗୋଟିଏ ପୋଲ ଯଦି ହେଇଯାଆନ୍ତା କି ଛୋଟିଆ ବ୍ରିଜ୍ଟିଏ ହେଇଯାଆନ୍ତା କି ଆନିକଟ ଭଳିଆ ଟିକେ ହେଇଯାଆନ୍ତା, ଲୋକେ ସେଇ ସୁକ୍ତେଲ ନଦୀ ଦେଇକି ପ୍ରମୁଖ ଯେଉଁ ରହିଛି ଜିଲ୍ଲା ଯେଉଁ ରହିଛି ଟାଉନ୍ ରହିଛି ବଲାଙ୍ଗୀରକୁ ଯାଇପାରନ୍ତେ, ସେପଟେ ପାଟନାଗଡ଼କୁ ଯାଇପାରନ୍ତେ। ଦେହ ପାହା ଠାରୁ ଯଦି ଆରମ୍ଭ କରିବା ଶିକ୍ଷା ବ୍ୟବସ୍ଥା ପର୍ଯ୍ୟନ୍ତ ସବୁକିଛି ଭୁଷୁଡ଼ି ଯାଇଛି, ଆଉ ସବୁଠାରୁ ବଡ଼ କଥା ହେଲା ଚାଷୀ ପାଇଁ ଯେତେବେଳେ ପୁରସ୍କାର ପାଉଛନ୍ତି ସରକାର, କିନ୍ତୁ ଅନ୍ୟପଟେ ଏଠି ଚାଷୀ ନିଜ ପଇସାରେ ନିଜ ଟଙ୍କାରେ ଏଠି ଫସଲ କରୁଛି, କ'ଣ ସହାୟତା ରହିଛି କୃଷି କ୍ଷେତ୍ରରେ ତାହା ଆଜି ପର୍ଯ୍ୟନ୍ତ ଏ ଗାଁର ଲୋକେ ଅବଗତ ବି ନାହାନ୍ତି। ତ ଯୋଜନା ମିଳିବା ତ ପରର କଥା, ଏ ଯୋଜନା ବିଷୟରେ ଅବଗତ କିଏ କରେଇବ ଏ କୃଷି ଭାଇମାନଙ୍କୁ ଏ ଚାଷୀ ଭାଇମାନଙ୍କୁ ତାହା ତ ଆପଣମାନେ କହିବେ। ନାହିଁ ନାହିଁରେ ଏଠି ବିତୁଛି ଜୀବନ, ଏ ଗାଁକୁ ନା ପ୍ରଗତିର ଧାରା ବହିଛି ନା ବିକାଶ ଅଛି ନା ଯୋଜନା ସବୁ କାର୍ଯ୍ୟ କରୁଛି, ତଥାପି ଅବୁଝା ବୟସର ପିଲାମାନଙ୍କର ଅନାବନା ହସ ପରି ଏଠି ଲଗାମ ଛଡ଼ା ଆସନ୍ନ ଭବିଷ୍ୟତ, ଦୁଃଖ ଏଠି ଦେହ ସୁହା, ଟିକିଏ ତାସ୍ ପାଲି ପଡ଼ିଗଲେ ଭୁଲି ହୋଇଯାଏ ଘର ଭିତରର ଚାରିକାନ୍ଥ ଭିତରେ ଥିବା ଦୁଃଖ ସବୁ।
କାଁ କରୁଛ ଗୋ ହଁ ଠିଆ ହେଇଛ କବାର ଭୂତି କବାର କବାର କେ କବାର କରିବି ଭତ୍ତା ପାଇଛ କେତେ ବରଷ ହେଲାନ ষাঠে যাকে হেলান বাকি ভতা নি পাইবার দেন কেনা নি তো দেবা হ্যাঁ নি দেবা দেখ হেল্পলাইন নম্বর থিসি সেনকে ফোন কলে তোমাকে ষাঠে বরস হেলান ভতা নি পাইবার এটা সব বতাই যান তোমার সরপঞ্চ হোক কি বিডিও হোক কি ব্লক অফিসার কইলে তো নি করি দেবার কেবে হ্যাঁ কেবে নি করি ভতা পাইবাটা তোমার সরকারি স্তরে তোমার অধিকার যে গো হে যে নি তো দেবার কেতে লোকে কইলো না ହଁ କାଗଜ ପତର କରିଛ କେତେ ଦୁଃଖ ଅଛ କେତେ କଷ୍ଟ ଅଛ ଦୁଃଖ କଷ୍ଟ ନି ହେବା କି କାଣ ଦୁଃଖ କଷ୍ଟ କାଣ ଅଛି କାଣ ଅଛି ଦୁଃଖ କଷ୍ଟ ବେଲେ ବୁଢ଼ା ବୁଢ଼ୀ ହେଲୁ ନ ଆରୁ ଇଏ ତୁମର ଗାଁର ନଲା ନଲା ଯେନ୍ ଅଛେ ଇ ନଲା ପାର ହେଇକିରି ଯାଏସନ୍ ପିଲାମାନେ ହଁ ଜୀବନର ବିପଦ ରହୁଛେ ଯେ ଗୋ ବିପଦ ତମେମାନେ ବି ନଲା ଦେଇକି ଯାଏସ କେନ୍ତା ଯାଏସ କାଣା କରୁଛ ଡଙ୍ଗା ଥି ବସି କରି ଦେଖାସି ଆରୁ ଯାଏସ କାଁ କରୁଛ ଗୋ ହଁ ବସିଛ କବାର କରି ନେଇ ଯାଇ ଭାଲ କବାର କମ୍ ତ କରି ଯାଇ ପାରବାର ନି ଗୋଡ଼ ହାତ ଚଲବାର ନି ଆରୁ କମ୍ କାଣା କରି ଯିମା କବାର କମ୍ କରି କୁରା ନେଇ ଯିବାର ବେଲେ କାଁ କାଣା ଅସୁବିଧା ଅଛେ ଗୋ ତମର ଆମର ସବୁ ଅସୁବିଧା ହେଲାନ ଇହା ଚିନିକା ଦେଖ କେନ୍କେ ଯିମୁ କେନେ ରହିମୁ କାଁ କର୍ମୁ କାହିଁ ଘର ନେଇନ ଭାଲିନ ଇନେ କାନ ଘର ଅଛେ ଯେ ଖେଦୁଛ ଯେ କିଏ ଖେଦଲା ତମେ ମୁଇଁ କେନ ଖେଦଲି ଗୋ ଏନ୍ତା ନି ଇହା ଜିନ୍ ଦେଖୁଛ ଦେଖ ସବୁ ଲେଖାପଢ଼ା ସବୁ କରି ଆଇଲିନ ବିସ୍ଥାପିତ ହେବ ଯ ଭାଗ ବୋଲୁଛନ୍ କେନ୍କେ ଆମେ ଇଟା ଯିମୁ କେ ଲୋର ସୁକ୍ତେଲ ପ୍ରୋଜେକ୍ଟ ହେବା ପୁରା ହେଲେ ତମକୁ ମାନଙ୍କୁ ଇନକୁ ବିସ୍ଥାପନ କରବେ କହୁଛନ୍ ଇନୁ ଅଲଗା ଜାଗା ଦେବେ ସରକାର ତ କହୁଛେ ସବୁ ଦେମି ଅଲଗା ଗଲେ କାଁ ହେଲେ ନାଇଁ ବୋଲୁଛ ହଏ ଯେ ଇହା ନିଜର ଜାଗାନେ ଅଲଗା ହେବା ଆରୁ ଦୁନିଆ ଜାଗାନେ ଅଲଗା ହେବା ନିଜର ପାନି ପବନ ହଁ ନିଜର ସମ୍ପତ୍ତି ବାଡ଼ି ଥି ନିଜର ଡି ବାଡ଼ି ଥି ଭୁକେ ମରୁ କି ଶୁଷେ ମରୁ କି ଯେନ୍ତା ହଉ ଘରେ ଥଉ କି ନେଇ ଥଉ ଅଲଗା ହେବା ଆର୍ ବିନା ଦେଶକେ ଯିମୁ ବିନା ରାଜ୍ୟକେ ଯିମୁ କିଏ କାଣା ବୋଲବେ ଏଟା ତ ଗଲା ତମେ ଯେନ୍ ବିସ୍ଥାପନର କଥା ଯେତେବେଳେ ଉଠୁଛେ ବିସ୍ଥାପନ ହେଲେ ଅଲଗା ଜାଗାକେ ଯିବ କହୁଛନ୍ ସରକାରୀ ସୁବିଧା ଯେ ଏବେ ସରକାରୀ ସୁବିଧା ସବୁ ମିଳୁଛେ ବିଜୁ କାର୍ଡ଼ ପାଇଛ ହେଲ୍ଥ କାର୍ଡ଼ ପାଇଛ ତ ହେଲ୍ଥ କାର୍ଡ଼ ତ ପାଇଛ ହସ୍ପିଟାଲ କାଁ ଯେ ନେଇଯିବା ଯାଇଥିଲି ଯେଇଟା ନି ଛାଡ଼େ ହେଲା ବାତ ରାୟପୁର ଯାଇଥିଲି ଆଚ୍ଛା ରାୟପୁରରେ କାମ ଦେଲା କାର୍ଡ଼ ଏତ ରାଜ୍ୟ ଭିତରେ କାମ ଦେବା ଏଠାନକେ ଯାଇଥିଲେ ଆମର ଇଠାନର ଗୁରୁତ୍ୱରେ ଯାଇଥିଲୁ ଏନୁ ରେଫର କରିଥିଲେ କେ ହଏ ହଏ ଗାଡ଼ି ହେଇଥିଲା କେ ଗାଡ଼ି ହେଇଥିଲା ଯାଇଥିଲ ଯେ ଇନେ ଛାଡ଼ବା ସେନେ ଛାଡ଼ବା ବୋଲି ତ କହେମା ନା ହଁ ଏଇ ଯେନ୍ ତମର ପାନ ଯେନ୍ ହେଇଛେ ହେଫାଲେ ପାନ ହେଲା ସବୁବେଳେ ପାନ ହେଇଥିସି ନ ନାଇଁ ନାଇଁ କେବେ କେବେ ହେସି ଏଇଟା ଇନ୍ତା ମାସେ ତ ହେବା ସୁକ୍ତେଲ ଯେ ହଁ କେତେ ହଇରାଣ ହେବାକେ ପଡ଼ୁଛି ପାନ ବଢ଼ିଲେ ଇଏ କେତେ ହଇରାଣ ବସନ୍ କେନ୍ ଆଡ଼େ ଗାଡ଼ି ନି ମଟର ନି ବ୍ରିଜ ନି କିଛୁ ନି ହଁ କେନ୍ ଡେଲିଭରି କେସ୍ ହେବା କି କେନ୍ ଜର୍ ତ ବାନ୍ଧବା ବେଲେ ଖତ ଦୂରା କରି ନେବେ ଡଙ୍ଗା ପଡ଼ିଥିବା ବେଲେ ଡଙ୍ଗା ଥି ନେବେ ଆଉ ପିଇବାର ପାନ ର ପିଇବାର ପାନ ନେବେ ତ ଏଇଟା କଲଚୁଆଁରେ ଠିକ୍ ଅଛେ ସୁବିଧା ଅଛେ କି କେନ୍ତା ନାଇଁ ନାଇଁ କଲଚୁଆଁର ପାନ ଖାଉଛୁ ସବୁ ଠିକ୍ ଅଛେ ପାଣି ନଦୀର ପାନ ଖାଉଥିନୁ ବୁଡ଼େଇ ଏବେ ନଳକୁଆଁ ହେଲାନ ଏବେ ନଳକୁଆଁ ହେଲାନ ଗାଁର ମେନ୍ ସମସ୍ୟା ହେଲା ବିସ୍ଥାପନ ଏବେ କରାଯିବା ତମମାନଙ୍କୁ ତମେ ବିସ୍ଥାପିତ ହେବାର ଲାଗି ନାଇଁ ଚାହିଁବାର ଇନ ରହିବାର ଲାଗି ଚାହୁଁଛ ଆଚ୍ଛା ସରକାର ତ ସବୁ ସୁବିଧା ଦେମି ବୋଲଛି ଅଲଗା ଆଡ଼କେ ଗଲେ ପଇସା ଦେମି ବୋଲଛି ପଇସା କେନ ଦେବା ଯେ ଇନର ମେତନ ଆର ସୁବିଧା କରିଦେବା କେ ଇନେ ଯେନ୍ତା ସୁବିଧାରେ ଅଛୁ ବୋଲେ ଉଇଆଁ ଠାନ୍କେ ଯିମୁ ଯେ ଲେ ହେବ ଫେର ଜମିନ ଦେଖ ଫେର ଘର ଦେଖ ଦୁଆର ଦେଖ ମିଶେଇକେ ଭଲ କହୁଛେ କି ହସାର କହୁଛେ ଦେଖ ଏଇଟା ଠାବେ ଥିଲୁ ଫେର କେନ୍କେ ଯିମୁ ଯେ ଫେର ତମେ ଇଟା ଆଇଛ ଯେ କେନ ମୋର ପାସ୍କେ ଆଲ ଯେ କେନ କଥା ହେଲ କାଲ୍କେ କେନ୍କେ ଯିମୁ ବୋଇଲେ ଗୋଡ଼ାନ କି ଘଷନ କି ଟୋମେନ୍ ବୋଲ୍ବି ଆର କହିବି ବ୍ୟବହାର ହେବେ ଉଇଆଁ ଗାଁ ଲୋକ ସେଇ ଗୋଟିଏ ସମସ୍ୟା ଲୋଅର ସୁକ୍ତେଲ ପ୍ରକଳ୍ପ ପାଇଁ ବର୍ତ୍ତମାନ
विस्थापित कराऊँ अनेक ब्लक्र लोक अनेक पंचायतर लोक आउ पंचायत भी से विस्थापन अंतर्भुक्त किंतु लोक मनरे भय बढ़ुची एवं से माने ब्रिज कथा को भी धीरे धीरे भूली जाऊँगी पोल कथा को भी भूली जाऊँगी मन भितर विस्थापन जो मैंने हमें विस्थापित मानकर जो दुख हुए जो दुर्दशा हुए आमे समस्त देखीचु हीराकुद डेम जेते बेले विस्थापित करागला से मानकु केते दुख कष्ट रे अछंती आज पर्यंत सरकार से मानकु भल भाबरे थैथान करी नाहंती लोकंक मनरे भी सही गोठे कथा आमकु थैथान सरकार ठीक से करी परिबे नै काहेकि ना एते बड़ डेम हीराकुद जेते बेले कले सेई विस्थापित माने आज पर्यंत ठीक से सुरुखुरु भाबरे रही पारु नाहंती 60 वर्षरु अधिक होइ गेलानी आउ आम कथा किए बुझिबो तो यही रिपोर्ट जो सरकारी बाबू ऑफिसर माने देखुचंती यहाँ को गुरुत्व भाव में देखिबे टिके आखि निहाती पकाइबे मझी नईरे नौका नाउरिया हाथ रे कात नाउरिया को सिना भरोसा अछि हेले ए ददरा नौका को की भरोसा तथापि फेरिबा को हबो कुळ को मां कुळ रे छोट छुआ डंगा भितरे मोटर गाड़ी आज समय रे भी ए गाँवें सरकारी विकास केते सत ता उणा अधिके अनुमेय सकाळे संजे मुंडरे गरा हातरे बाल्टी धरी ए गाँवर स्त्री लोक माने दांड दुआरु फेरुथांती ए दृश्य ही बयान करुछी ए गाँव को योजना केते पहुँचुछी तथापि एठी जीवन बीतुछी गाँ माटीर मनीष माने ए गाँव को आज भी भल पाउछंती आउ ताहारी मोहरे एमाने आजि एठी बंधा होई पड़िछंती कुमियापल्ली गाँवर सबु चित्र आपण माने गोटी गोटी करी देखिले एवं लोकंकर कथा सुनिले निछक चित्र सबु आमे आपण को देखैलु आउ एठी किभली भाबरे शिक्षा व्यवस्था खास करी भुसुड़ी पड़िछि से चित्र भी आपण माने देखिले कॉलेज छात्र छात्री को ठारु आपण से मानकर दुख दुर्दशार कहानी भी सुनिले एबे सबु चित्र को ऑडिट करिवार समय आसीछि आउ एहाकु ऑडिट आमे माने करिबुनि एहार ऑडिटर दायित्व आपण मानको ऊपर छाडुछु काहेकि आपण माने होउछंती जनता नमस्कार जन ऑडिटर ए अध्याय को एठी रखुछु पुणी देखा हबा आगामी अध्याय रे आजि पई एतिकी विदा दियंतु जय जगन्नाथ।